ସାଙ୍ଗମାନେ, ଏବେ ପଣସ କଟା ଆରମ୍ଭ ହୋଇଗଲା। ତ ପଣସଟା ଦେଖନ୍ତୁ, ମୁଁ କାଟୁଛି କେଡ଼ିକି ଟିକିଏ ବକଟେ ପଣସ। ତାକୁ ପୁଣି କାଟିଲା ବେଳକୁ ପ୍ରବଳ ଅଠା, କାହିଁକିନା ଯେଉଁ ପଣସରେ ଅଠା ଥାଏ, ସେ ପଣସଟା ବହୁତ ଭଲ ମିଠା ଲାଗେ। କଥାରେ ଅଛି, ମାନେ ଅଠା ପଣସ ମିଠା। ତ ସାଙ୍ଗମାନେ, ଏବେ ପଣସ କଟା ଆରମ୍ଭ ହୋଇଗଲା। ପିଠଉ କରାହେବ, ସେଥିପାଇଁ ଚକା ଚକା କରିକି ମୁଁ ପଣସକୁ ଆଗ ଫାଷ୍ଟ ମଝିରୁ ଚିରିଦେଲି, ତାପରେ ସାଇଡ଼ରୁ ଚିରିଦେବି, କାଟିବାକୁ ମୋତେ ସୁବିଧା ହେବ। ତ କଟାକୁଟି କରିଦେଇକି ରେଡ଼ି କରିଦେଲେ ପଣସ ଶୀଘ୍ର କଟା ହେଇକି ମାନେ ପଣସ ପିଠଉ ହେବ। ତ ପଣସ ଏମିତି ବାଗରେ କାଟିବେ ଯେ ପଣସଟା ଆରାମସେ କାଟି ହେଇଯିବ। ସରୁ ସରୁ କରିକି ଚିରି ଦେଇକି ମଝିରୁ ପୁଣି ଦୁଇ ଫାଳେ କରିଦେବେ, ତ ପଣସ ମାନେ ଚୋପା ଛଡ଼େଇବା ପାଇଁ ବହୁତ ସୁବିଧା ହେବ। ତ ଆପଣମାନେ କେମିତି ଚୋପା ଛଡ଼ଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି କାଟିଲେ ପଣସଟା ଭଲ କଟେ, ଚୋପା ଭଲ ଛାଡ଼ିଯାଏ? ମୁଁ ତ ଏମିତି କାଟୁଛି, କାହିଁକିନା ଏମିତି ପୁରା ସୁବିଧା ପଣସ ଚୋପା ଛାଡ଼ିବା ପାଇଁ। ତ ସାଇଡ଼ରୁ କାଟିଲେ, ଏମିତି ପୁରା ମୋଟାକି କାଟିଲେ ଚୋପା ଛାଡ଼ିବନି। ଏମିତି ଦିଫାଳ କରିକି ଚିରିକି ତା ମଝିରୁ ପୁଣି ଛେଲେଇ ଦେଲେ ଚୋପା ଆରାମସେ ଛାଡ଼ିଯିବ। ପାଣି ରଖିଥିବେ ଗୋଟେ ଜାଗାରେ, ସାଙ୍ଗେ ସାଙ୍ଗେ କାଟିକି ପୁଣି ସେ ପାଣିରେ ପଣସକୁ ପକାଇଦେବେ, ତ ସଫ୍ଟ ହେଇଯିବ। ପୁଣି ଦ୍ୱିତୀୟ ଥର ଚୋପା ଛଡ଼େଇବାକୁ ଚାହିଁଲେ ସରୁ ସରୁ କରିକି ଚୋପା, ଧାର ଧାର କରିକି ଚୋପା ଛଡ଼େଇ ଦେବେ, ଆରାମସେ ଏମିତି ଚୋପା ଛାଡ଼ିଯିବ। ପଣସ କଠାର ବହୁତ ପ୍ରକାର ଟେକ୍ନିକ୍ ଅଛି। ତ ଆପଣ ଯାହା ବି ଯେଉଁ ପ୍ରକାର ପ୍ରୟୋଗ କରିପାରିବେ, ଆପଣଙ୍କୁ ସୁବିଧା ଯେଉଁଟା ହେବ, ସେଇଟା ହିଁ କରିପାରିବେ। ତ ଏମିତି ମୋର ପଣସ କଟା ଚାଲିଛି, କାହିଁକିନା ମୋର ଛୋଟିଆ ପଣସଟା। କେମିତି ଲାଗିଲା ଆପଣମାନଙ୍କୁ କଟା, କମେଣ୍ଟ ମାଧ୍ୟମରେ ଜଣାଇବେ।